ନମସ୍କାର, ମୁଁ ଅଞ୍ଜଲି। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ଏକ ମେନ୍ କୋର୍ସ ଡିଶ୍ ଆପଣଙ୍କୁ ବନେଇକି ଶିଖେଇବି, ଯାହାକି ହେଉଛି ମଟନ୍ ରୋଗାନ୍ ଜୋସ୍। ନର୍ମାଲି ଆମେ ରେଷ୍ଟୁରାଣ୍ଟରେ ଏହାକୁ ଖାଇଥାନ୍ତି, ବଟ୍ ମୁଁ ଆଜି ଆପଣଙ୍କୁ ବତେଇବି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଇଜିଲି କେମିତି ଏହାକୁ ଘରେ ବନେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ମଟନ୍ ମୁଁ 500 ଗ୍ରାମ୍ ଧୋଇକି ରଖିଛି ଏମିତି ମିଡ଼ିୟମ୍ ପିସ୍ରେ। ଦହି ମୁଁ ପ୍ରଗତି ବ୍ରାଣ୍ଡ୍ର 150 ଗ୍ରାମ୍ ୟୁଜ୍ କରୁଛି। ଆପଣ କୌଣସି ବି ବ୍ରାଣ୍ଡ୍ର ୟୁଜ୍ କରିପାରିବେ ଦହି। ଏବେ ମୁଁ ଦହିକୁ ମଟନ୍ରେ ପକାଇ ଦେଉଛି। ଦହି ପକାଇଦେଲି, ଏବେ ଆକୁ ମୋ ହାତରେ ଭଲସେ ମିକ୍ସ କରିନେବି ପୁରା। ଇଏ ଭଲସେ ମିକ୍ସ ହୋଇଗଲା। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍ କଭର୍ କରିକି 1 ଘଣ୍ଟା ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବି। ଦହି ମୁଁ ଏତିକି ୟୁଜ୍ କଲି। 4 ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଡିପ୍ ଫ୍ରାଏ କରିନେଇଛି। 3 ବଡ଼ ଚାମଚ ଘିଅ, ଅଦା ରସୁଣ ପେଷ୍ଟ 3 ବଡ଼ ଚାମଚ, ଧନିଆ ପାଉଡ଼ର 1 ଚାମଚ, ରେଡ୍ ଚିଲି ପାଉଡ଼ର 1 ବଡ଼ ଚାମଚ, ଗରମ ମସଲା 1 ଚାମଚ, ଲୁଣ ସ୍ୱାଦ ଅନୁସାରେ, ଧନିଆ ପତ୍ର ଏମିତି ଛୋଟ ଛୋଟ କରିକି କାଟି ରଖିଛି, ହେଙ୍ଗୁ 1/2 ପିଞ୍ଚ, 5 ଗୁଜୁରାତି, କିଛି ଗୁଜୁରାତି ଗୁଣ୍ଡ, ଜାଇତ୍ରୀ ଗୁଣ୍ଡ, ଡାଲଚିନି 2, ଲବଙ୍ଗ 6-7। ଏବେ ପିଆଜକୁ ମୁଁ ଆର ପେଷ୍ଟ ବନେଇ ନେବି। ଏ ପେଷ୍ଟ ମୁଁ ବନେଇ ନେଲି ଏବେ। ଏବେ ଦେଖନ୍ତୁ ଏ ମ୍ୟାରିନେଟ୍ ଆମର ପୁରା ମଟନ୍ ପୁରା ମ୍ୟାରିନେଟ୍ ହୋଇଗଲାଣି। ଏବେ ମୁଁ ଗ୍ୟାସ୍ରେ କଢ଼େଇ ଗରମ ହେବା ପାଇଁ ରଖିଥିଲି, କଢ଼େଇ ପୁରା ଗରମ ହୋଇଗଲାଣି। ମୁଁ ଏଥିରେ ଘିଅ ଆଡ଼୍ କରୁଛି। ଘିଅ ଟିକିଏ ମେଲ୍ଟ ହୋଇଗଲେ ଏବେ ଆଧିରେ ମୁଁ ପ୍ରଥମେ ଡାଲଚିନି ପକାଇ ଦେଉଛି। ଆକୁ ଟିକିଏ 2 ସେକେଣ୍ଡ ପାଇଁ ଭାଜି ନେଉଛି। ଲବଙ୍ଗ ପକାଇଦେବି ଏବେ, ଗୁଜୁରାତି ପକାଇ ନେବି, ଆକୁ 2 ସେକେଣ୍ଡ ପାଇଁ ଏମିତି ଭାଜି ନେବି। ଏବେ 2 ସେକେଣ୍ଡ ପାଇଁ ଭାଜି ନେବା ପରେ ମୁଁ ଯେଉଁ ଅଦା ରସୁଣ ପେଷ୍ଟ କରି ରଖିଥିଲି ତାକୁ ପକାଇ ଦେଉଛି ଏବେ। ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ଆକୁ 5 ମିନିଟ୍ ଭାଜି ନେବା। ଏ 5 ମିନିଟ୍ ହୋଇଗଲାଣି। ଲଙ୍କା ପାଉଡ଼ର 1 ବଡ଼ ଚାମଚ ପକାଉଛି, ଧନିଆ ପାଉଡ଼ର, ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ଆପଣ ପକାଇବେ, ହାଫ୍ ଇଞ୍ଚ ହେଙ୍ଗୁ। ହେଙ୍ଗୁ ପକାଇବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ସବୁ ମସଲାକୁ ଭଲସେ ମିକ୍ସ କରିନେବା ଆଗରେ, ଆକୁ ଭଲସେ ଏବେ କଷି ନେବା। ଏ ମସଲା ଆମର ତେଲ ଛାଡ଼ିଲାଣି, ଆଉ ଟିକେ ମୁଁ ମିକ୍ସ କରିନେଉଛି। ଏବେ ଯେଉଁ ପିଆଜର ପେଷ୍ଟ ବନେଇ ରଖିଥିଲେ ତାକୁ ମୁଁ ଆଧିରେ ଆଡ଼୍ କରିଦେଉଛି। ଏ ପିଆଜର ପେଷ୍ଟକୁ ଭଲସେ ପୁରା କଷି ନେବା ଆମେ। ଦେଖନ୍ତୁ କେମିତି କଲର୍ ଆସିଗଲାଣି। ଏବେ ମୁଁ ଟିକେ ପାଣି ଦେଉଛି ଆଧିରେ, ପାଣି ଦେଇକି ଗୋଳେଇ ନେଉଛି। ଏବେ ମୁଁ ମଟନ୍ ପକାଇ ଦେଉଛି ଆଧିରେ। ମଟନ୍ ପକାଇ ସାରିଲା ପରେ ଆକୁ ଭଲସେ ମସଲା ସହିତ ଆମେ କଷି ନେବା। ଆକୁ ଆମକୁ 1/2 ଆୱାର୍ ଭଳିଆ କଷିବାର ଅଛି। ମଟନ୍କୁ ଆପଣ ଯେତେ କଷିବେ ସେତେ ଟେଷ୍ଟ ଆସିବ ଭଲ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଲାଣି, ଟିକେ ଟିକେ ପାଣି ବି ବାହାରୁଛି ଏଥିରୁ। ମୁଁ ଆଉ ଟିକେ ଗୋଳେଇ ନେଉଛି ମଟନ୍କୁ। ଆପଣ ଆକୁ ଯେତେ ଅଧିକ ଟାଇମ୍ କଷିବେ ସେତେ ଟେଷ୍ଟ ଲାଗିବ। ଏବେ ଟିକେ ମଟନ୍ ଫୁଟିଲାଣି, ମୁଁ ଏଥିରେ ପାଣି 1 ଗ୍ଲାସ୍ ପ୍ରଥମେ ଆଡ଼୍ କରୁଛି। ଆକୁ ଟିକେ ଗୋଳେଇ ନେଉଛି, ଆଉ 1/2 ଗ୍ଲାସ୍ ମୁଁ ପାଣି ଦେଉଛି। ପାଣି ଦେଲା ପରେ ଆକୁ ଭଲସେ ଟିକେ ଗୋଳେଇ ନେଉଛି। ଏବେ ଆକୁ ମୁଁ କଭର୍ କରିନେଉଛି। ଆକୁ ଆଉ 1/2 ଘଣ୍ଟା ପାଇଁ ଭଲସେ ସିଝିବା ପାଇଁ ଦେବା। ଏବେ 1/2 ଘଣ୍ଟା ହୋଇଗଲାଣି, ଦେଖନ୍ତୁ କେତେ ଜୋରରେ ଆମର ଫୁଟୁଛି ଆଉ କଲର୍ ବି ବଢ଼ିଆ ଆସିଯାଇଛି। ଆକୁ ଟିକେ ଚାମଚରେ ଗୋଳେଇ ନେବା। ଏ ଆମର ସିଝିନି, ମୁଁ ଆଉ ଟିକେ ଆକୁ ଫୁଟିବା ପାଇଁ ଛାଡ଼ିଦେବି। ଏବେ ବଢ଼ିଆ ସେ ଫୁଟିଲାଣି ମଟନ୍, କଲର୍ ବି ବଢ଼ିଆ ଆସିଗଲାଣି। ଆଧିରେ ମୁଁ ଗରମ ମସଲା ଆଡ଼୍ କରିଦେଉଛି। ଗୁଜୁରାତି ଗୁଣ୍ଡ ଏବଂ ଜାଇତ୍ରୀ ଗୁଣ୍ଡ ବି ମୁଁ ଆଡ଼୍ କରିଦେଉଛି। ଆଡ଼୍ କରିସାରିଲା ପରେ ଆକୁ ଚାମଚରେ ଭଲସେ ପୁରା ମିକ୍ସ କରିନିଅନ୍ତୁ, ଆଉ ଏମିତି 15 ମିନିଟ୍ ଖୋଲାରେ ଫୁଟିବାକୁ ଦିଅନ୍ତୁ। ଏବେ ମୁଁ ଆଉଥରେ ଆକୁ କଭର୍ କରିନେଉଛି, ଆଉ କିଛି ଟାଇମ୍ ପାଇଁ ଫୁଟିବାକୁ ଦେଉଛି। ଇଏ ଦେଖନ୍ତୁ ଆମର ମଟନ୍ର ଝୋଳ ବି କିଛି ମରିଗଲାଣି, ଆଉ କଲର୍ ବି ବଢ଼ିଆ ଆସିଲାଣି।
ମୋତେ ଏତିକି ଗ୍ରେଭି ଦରକାର, ତ ମୁଁ ଆଉ ବେଶୀ ସିଝେଇବିନି। ଏବେ ଆମର ମଟନ ବି ପୁରା ରେଡ଼ି ହେଇଗଲାଣି। ଏବେ ଆଧିରେ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ଦେଉଛି। ଗ୍ୟାସର ଫ୍ଲେମ୍ ଅଫ୍ କରିଦେଉଛି। ରେଡ଼ି ହେଇଗଲା ଆମର ପୁରା ମଟନ। ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ଏଇ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ଶେୟାର୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।